ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆମର ଗବେଷଣାମୂଳକ ଜ୍ୟୋତିଷ ଚ୍ୟାନେଲ ତରଫରୁ ସ୍ୱାଗତ। ଆମେ ପ୍ରତ୍ୟେକ ସମୟ ବିଭିନ୍ନ ବିଷୟରେ ଆଲୋଚନା କରୁଛୁ। ଆଜି ମଧ୍ୟ ଏକ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ଜଙ୍କ ଫୁଡ୍। ଜଙ୍କ ଫୁଡ୍ ମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ। ବର୍ତ୍ତମାନର ଯୁବପିଢ଼ି ସାଧାରଣତଃ ଜଙ୍କ ଫୁଡ୍ ଖାଇବାରେ ବ୍ୟସ୍ତ, ଅଧିକ ମାତ୍ରାରେ ଖାଉଛନ୍ତି। ତାଦ୍ୱାରା କିଛି କ୍ଷତି ବି ହୁଏ, କିଛି ଲାଭ ବି ନାହିଁ। ତେବେ ବି ଯାଇ ଶୁଣି ବି ଖାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ କି ଯୋଗ ଥିଲେ এই ଜଙ୍କ ଫୁଡ୍ ବିଷୟରେ ବା ଜଙ୍କ ଫୁଡ୍ ଦିଗରେ ସେମାନଙ୍କର ଆଗ୍ରହ ବଢ଼ିଯାଉଛି। କ'ଣ ସମସ୍ତଙ୍କର ସେଇ ଯୋଗ ଅଛି? ମୁଁ କହିବି କିଛି ନା କିଛି ଯୋଗ ଅଛି। ବର୍ତ୍ତମାନ ସେଇ ଜଙ୍କ ଫୁଡ୍, ଫାଷ୍ଟଫୁଡ୍, ପିଜା, ବର୍ଗର ଏସବୁ ଖାଇବା ପାଇଁ ବର୍ତ୍ତମାନ ଯୁବପିଢ଼ି ବହୁତ ଆଗ୍ରହୀ। ମୁଁ କହି ରଖୁଛି, ଏସବୁ ଖାଇବା ଦ୍ୱାରା ଶରୀର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଯେତେବେଳେ ନ ଖାଇବାକୁ ଚେଷ୍ଟା କରିବା ଦରକାର। ସେଥିପ୍ରତି ବିଶେଷ ସତର୍କ ହୁଅନ୍ତୁ। ମୁଁ ଆଲୋଚନା କରୁଛି ଜ୍ୟୋତିଷ ଶାସ୍ତ୍ରରେ କି ଯୋଗ ଥିଲେ ବ୍ୟକ୍ତି ବା ଯୁବପିଢ଼ି ସେଇ ଜଙ୍କ ଫୁଡ୍ ଆଡ଼କୁ ନିଶା ବା ସେମାନଙ୍କର ଆଗ୍ରହ ଯିଏ ଖାଇବେ। ଜ୍ୟୋତିଷ ଶାସ୍ତ୍ରର ଦ୍ୱିତୀୟ ସ୍ଥାନ, ଲଗ୍ନର ଦ୍ୱିତୀୟ ସ୍ଥାନ ଖାଇବା ସ୍ଥାନ, ଖାଇବା ରୁଚି ସ୍ଥାନ। ଜଙ୍କ ଫୁଡ୍ ଏକ ଅମ୍ଳ ଜାତୀୟ ଖାଦ୍ୟ। ସେଠି ରାହୁ ଶରୀରରେ ଯଦି ପ୍ରଭାବ ପଡ଼େ, ଦ୍ୱିତୀୟ ସ୍ଥାନ ଦୁର୍ବଳ ହୁଏ ବା ମଙ୍ଗଳର, ରାହୁର, ଶନିର, କେତୁର ସେଠି ପ୍ରଭାବ ଥାଏ, ସେମାନେ ଏଇ ଅମ୍ଳ ଜାତୀୟ ବା ଜଙ୍କ ଫୁଡ୍ ଜାତୀୟ ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆପଣମାନେ ଦେଖିବେ ଯେଉଁମାନେ ଖାଉଛନ୍ତି, ଯେଉଁ ଯୁବପିଢ଼ିମାନେ ସେଥିରେ ଆଗ୍ରହୀ ଅଛନ୍ତି, ସେମାନଙ୍କ ଜାତକ ଦେଖିଯିବ। ମୁଁ କହିବି 100% ସେ ତାଙ୍କ ଦ୍ୱିତୀୟ ସ୍ଥାନର ଅଧିପତି ଦୁର୍ବଳ ଥିବ, କିମ୍ବା ଏଇ ମଙ୍ଗଳ, ରାହୁ, କେତୁ କିମ୍ବା ଶନି ସହିତ ସଂଯୋଗ ଥିବ। ସେମାନେ এই ଧରଣର ଖାଇବାକୁ ଆଗ୍ରହ ପ୍ରକାଶ କରିବେ ଏବଂ ଜିଦ୍ ଖୋର କରିକି ଖାଇବାକୁ ବି ରାଜି ହେଇଯିବେ। ସେଥିପାଇଁ ମୁଁ ଏଠି କହି ରଖିବା ମାନେ, ଜାତକର ଯୁଗ ଅଛି ତ ଆଗ୍ରହ ଅଛି, ଖାଉଛନ୍ତି। ମୁଁ ସତର୍କ କରିବାର ମାନେ ହେଉଛି ସେଥିପ୍ରତି କିଛି ଦୁର୍ବଳତା ହଟେଇ ଦିଅନ୍ତୁ, ମାନସିକ ସଶକ୍ତ କରନ୍ତୁ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ବନ୍ଦ କରନ୍ତୁ। ତେବେ ଶରୀରର ସ୍ୱାସ୍ଥ୍ୟ ଭଲ ରହିବ, ଲଙ୍ଗଜିଭିଟି ବଢ଼ିବ, ଆୟୁ ବି ବଢ଼ିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଏଇଟା ହେଉଛି ଆମର ଜ୍ୟୋତିଷ ଶାସ୍ତ୍ର ବାଣୀ। ଜ୍ୟୋତିଷ ଶାସ୍ତ୍ର କେବଳ ଫାଇଣ୍ଡ କରୁଛି ଯେ ଯଦି ଦ୍ୱିତୀୟ ପତି ରାହୁ, ଶନି, ମଙ୍ଗଳ, କେତୁ ସମ୍ପର୍କରେ ଅଛି, ତାହେଲେ ଆପଣମାନେ ଖାଇବେ, ଠିକ୍ ଅଛି, କିନ୍ତୁ ସତର୍କତା ସହ ଖାଆନ୍ତୁ, ଅଳ୍ପ ପରିମାଣ ବ୍ୟବହାର କରନ୍ତୁ। ଯେଉଁଠି ନାହିଁ ସେଠି ନହେଲେ ନହେବ, ସେଥିପାଇଁ ଆପଣ ବ୍ୟବହାର କରନ୍ତୁ। ସେଥିପାଇଁ କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ସତର୍କ ରୁହନ୍ତୁ, ଭଲ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଗ୍ରହ ସ୍ଥିତି କରିବାକୁ ଦେବ ନାହିଁ, ସେଟା ଠିକ୍ କଥା। ଯାହା ବି ଘଟୁଛି ଗ୍ରହ ସ୍ଥିତି ଅନୁସାରେ କରେ, ଗ୍ରହ ସ୍ଥିତି ଅନୁସାରେ ହୁଏ। ସବୁ ବିଷୟ, ସବୁ କାର୍ଯ୍ୟର ସଫଳତା ସବୁ କିଛି ଗ୍ରହ ନକ୍ଷତ୍ର ଉପରେ ନିର୍ଭର କରେ। এই ଜ୍ୟୋତିଷ ବାଣୀରେ ଜ୍ୟୋତିଷ ସତର୍କ ଅଛି, ସେଥିପ୍ରତି ଧ୍ୟାନ ଦେବେ। ଆଜି ପାଇଁ ସତର୍କ। ଧନ୍ୟବାଦ।